ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରଙ୍କ ଦ୍ୱାରା ଆୟୋଜିତ କୃଷକ ମେଳା 2023ରେ ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି ନୟାଗଡ଼ ଜିଲ୍ଲାରେ ଉନ୍ନତ ପଦ୍ଧତିରେ ମାଛ ଜାଆଁଳ ଉତ୍ପାଦନ କରି ସଫଳତା ଲାଭ କରିଥିବା ଶିକ୍ଷିତ ଯୁବଚାଷୀ ରବୀନ୍ଦ୍ର କୁମାର ସାହୁ। ସୂଚନା ଅନୁଯାୟୀ 2023 ଫେବୃଆରୀ ତା 27 ଓ 28 ରିଖ ଦୁଇ ଦିନ ଧରି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ କୃଷକ ମେଳା 2023ରେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ବିଭିନ୍ନ କୃଷି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 50 ଜଣ ଲେଖାଏଁ ଚାଷୀ ଯୋଗ ଦେଇଥିଲେ। ଏହି କୃଷକ ମେଳାରେ ଭାଗ ନେଇଥିବା ଚାଷୀଙ୍କ ମଧ୍ୟରୁ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଲେଖାଏଁ ସଫଳ ଚାଷୀଙ୍କୁ ଏହି କୃଷକ ମେଳାରେ ପୁରସ୍କୃତ ଓ ସମ୍ମାନିତ କରାଯାଇଥିବା ବେଳେ ଏହି ରାଜ୍ୟସ୍ତରୀୟ କୃଷକ ମେଳାରେ ଯୋଗ ଦେଇଥିବା ନୟାଗଡ଼ ଜିଲ୍ଲାର ଚାଷୀଙ୍କ ମଧ୍ୟରୁ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର କାଲିଆମ୍ବାଠାରେ ଉନ୍ନତ ବୈଜ୍ଞାନିକ ପଦ୍ଧତିରେ ମାଛ ଜାଆଁଳ ଉତ୍ପାଦନ କରି ସଫଳତା ହାସଲ କରିବା ସହ ମାଛ ଚାଷ ପ୍ରତି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଆସୁଥିବାରୁ ଯୁବ କୃଷି ଉଦ୍ୟୋଗୀ ରବୀନ୍ଦ୍ର କୁମାର ସାହୁ ଏହି ରାଜ୍ୟସ୍ତରୀୟ କୃଷକ ମେଳାରେ ମାନପତ୍ର ସହ ପୁରସ୍କୃତ ହୋଇ ଜିଲ୍ଲାର ଯୁବ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ରବୀନ୍ଦ୍ର ତାଙ୍କ ବକ୍ତବ୍ୟରେ ତାଙ୍କର ଏହି ସଫଳତାର ସମସ୍ତ ଶ୍ରେୟ ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀ ମତ୍ସ୍ୟ ବିଶେଷଜ୍ଞ ଡକ୍ଟର ଅନିଲ କୁମାର ସ୍ୱାଇଁ ଏବଂ ତାଙ୍କୁ ମାଛ ଜାଆଁଳ ଉତ୍ପାଦନ ଦିଗରେ ସମସ୍ତ ବୈଷୟିକ ସାହାଯ୍ୟ ସହଯୋଗ କରିଆସିଥିବା ସମସ୍ତ ଅଧିକାରୀ ଓ ସହଯୋଗୀଙ୍କୁ ପ୍ରଦାନ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସଙ୍ଗରେ ପୋର୍ଟ ସାଇସତ୍ୟ ନ୍ୟୁଜ।